ଦେଖନ୍ତୁ ପାର୍ଟିର ଆଦେଶ ଶିରଧାର୍ଯ୍ୟ ଯଦି ପାର୍ଟି କହିବ ଯେ ନାଇଁ ଯାଇକି ସେଠି କ୍ୟାମ୍ପେନ୍ କରନ୍ତୁ ନିଶ୍ଚିତ ଭାବରେ ଯିବି ମ୍ୟାଡ଼ାମ୍ ଆଉ ଗୋଟେ କଥା ରହିବ କି ଦେଖନ୍ତୁ ପାର୍ଟି ଡିସାଇଡ଼୍ କରିବ ପାର୍ଟି ନିଷ୍ପତ୍ତି ନେବ ଆଉ ମୋର ବହୁତ ବିଶ୍ୱାସ ଅଛି ଆମର ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ଏଇ ଫାଇନାଲ୍ ନିଷ୍ପତ୍ତି ନିଆଯିବ ଆଉ ବହୁତ ମୋର ନେତୃତ୍ୱମାନଙ୍କ ଉପରେ ମୋର ପୁରା ଆସ୍ଥା ଅଛି ଠିକ୍ ନିଷ୍ପତ୍ତି ନେବେ ଯେ ପ୍ରାର୍ଥୀ ହେବ ତାକୁ ଜିତେଇବା ଧର୍ମ ଆମ ସମସ୍ତଙ୍କ